ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁ। ମୁଁ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ନଡ଼ିଆ ବରା ତରକାରୀ କରିବା। ନଡ଼ିଆ ବରା ତରକାରୀ କରିବା ପାଇଁ ମୁଁ ଏଠି ଅଧ କପ୍ ଅରୁଆ ଚାଉଳକୁ ନେଇ ଭେଦେଇ ଦେଇଛି। ସେଥିରେ ଗୋଟେ ଫାଳ ନଡ଼ିଆ କୋରିକି ମିଶାଇଲି, ଗୋଟେ ଚାମଚ ଜିରା, 3 4ଟି ଶୁଖିଲା ଲଙ୍କା ପକାଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ହଳଦୀ ଆଉ ଚାମଚ ଖଣ୍ଡେ ବେସନ ଦେଇ ତାକୁ ଭଲ ଭାବରେ ଫେଣ୍ଟିବା। ଭଲ ଭାବରେ ଫେଣ୍ଟି ସାରିଲା ପରେ ଦେଖନ୍ତୁ, ତାକୁ ମୁଁ ଫେଣ୍ଟି ଦେଲି। ତାପରେ ତାୱା ବସେଇକି ତାୱାରେ ଆମେ ସେକା ବରା ଯେମିତି କରନ୍ତି ସେଇ ଟାଇପ୍ର କରିବା। ଦେଖନ୍ତୁ, ତାୱା ତାତିଗଲାଣି। ମୁଁ ଏଥର ତେଲ କିଛି ଅଳ୍ପ ତେଲ ଦେଇକି ତାକୁ କରିବି। ଦେଖନ୍ତୁ, ଦେଖନ୍ତୁ, ଏମିତି ଚାମଚରେ ଚାମଚ ଚାମଚ ଦେଇକି ଛୋଟ ଛୋଟ ବରା କରିବେ। ଦେଖନ୍ତୁ ଏଇଭଳି। ଦେଖନ୍ତୁ, ଏଇ ବରା, ନଡ଼ିଆ ବରା ତରକାରୀ ମୋର ଫେଭରାଇଟ୍। ତ ଆଜି ମୁଁ କଲେ ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ସେଥିପାଇଁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ନଡ଼ିଆ ବରା ଗୋଟେ ଗୋଟେ କରି ଭଲ ଭାବରେ ଏପଟ ସେପଟ କରି ସେକିବେ। ଦେଖନ୍ତୁ, ହେଇଗଲାଣି। ତାପରେ ତାକୁ ସେଗୁଡ଼ା ସବୁ ଆମେ କାଢ଼ିଦେବା। ନଡ଼ିଆ ବରା ହେଇଗଲାଣି, ଆଉ ଯାହା ରହିଲା ମୁଁ ତାକୁ କରିଦେବି ପରେ। ଦେଖନ୍ତୁ, ତାପରେ କଢ଼େଇ ବସେଇ ମୁଁ 2ଟା ତେଜପତ୍ର ପକାଇଲି, ଚାମଚ ଫୁଟଣ ପକାଇଲି, ପଞ୍ଚ ଫୁଟଣ। ତାପରେ ଦେଖନ୍ତୁ, ବାଟଣ ଅଦା, ରସୁଣ, ପିଆଜ, ବାସ୍ ଏତିକି ମୁଁ ବାଟିଛି, ଆଉ କିଛି ନାହିଁ। ବାସ୍ ବାଟିକି ତାକୁ ଆମେ ଟିକେ କଷିବା ଭଲ ଭାବରେ। ତାପରେ ସେଥିରେ ଟିକେ ଟମାଟରକୁ ମୁଁ ବାଟିକି ଦେଇ ଦେଇଛି। ଦେଖନ୍ତୁ, ଟମାଟରକୁ କାଟିକି ପକାଇଲେ ବି ଚଳିବ, ମୁଁ ବାଟିକି ଦେଇ ଦେଇଛି। ଦେଖନ୍ତୁ, ଟମାଟର କଷି ହେଇସାରିଲା ପରେ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଆଉ ଟିକେ ଭଲ ଭାବରେ କଷିବେ। ପୂର୍ବରୁ ମୁଁ ଟିକେ ଆଳୁ ଭାଜିକିରି ରଖିଦେଇଛି, ତାକୁ ବର୍ତ୍ତମାନ ସେଥିରେ ପକାଇବି। ଆଳୁ ଭଜାଟା ମୁଁ ଦେଖେଇ ନେଇ। ଦେଖନ୍ତୁ, ମସଲା କଷି ହେଇଗଲାଣି। ତା ଦେହରେ ମୁଁ ଆଳୁ, ଭଜା ଆଳୁ ପକାଉଛି। ଦେଖନ୍ତୁ, ଭଜା ଆଳୁ ପକାଇ ସାରିଲା ପରେ ତାକୁ ଆଉ ଟିକେ ଏପଟ ସେପଟ କରିକି ଭଲ ଭାବରେ କଷିଦେବେ। ଦେଖନ୍ତୁ, ହେଇଗଲାଣି। ତାପରେ ପାଣି ଦେଇକିରି ଆମେ ଯେତିକି ଦରକାର ଆମେ ପାଣି ଦେଇଦେବା। ପାଣି ଦେଲା ପରେ ନଡ଼ିଆ ବରା ଗୁଡ଼ାକ ଟିକେ ପାଣି ଟାଣେ, ତ ଅଧିକା ଟିକେ ପାଣି ଦେଇଦେବେ। ଦେଇ ସାରିଲା ପରେ ତାକୁ ଘୋଡ଼େଇବେ, ଆଳୁ ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଦେଖନ୍ତୁ, ମୋର ଆଳୁ ସିଝିଗଲାଣି। ଏଥର ମୁଁ ନଡ଼ିଆ ବରା ଗୁଡ଼ିକ ସବୁ ପକାଇ ଦେଉଛି। ଆଉ ନଡ଼ିଆ ବରା ପକାଇବେ, ଜଷ୍ଟ ଗୋଟେ ଫୁଟଣରେ ଓହ୍ଲେଇବେ, ନହେଲେ ନଡ଼ିଆ ବରା ସବୁ ସିଝିକି ମିଶିଯିବ। ତ ଦେଖନ୍ତୁ, ମୁଁ ଜଷ୍ଟ ଟିକେ ଫୁଟିଲା ପରେ ସାଙ୍ଗେ ସାଙ୍ଗେ କାଢ଼ିଦେଲି। ତାପରେ ଗରମ ମସଲା ଗୁଣ୍ଡ ଦେବି ଆଉ ଟିକେ କଟା ଧନିଆ ପତ୍ର ଦେବି। ଦେଲା ପରେ ମୋର ନଡ଼ିଆ ବରା ତରକାରୀ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।